ସମ୍ବଲପୁରରେ ବିଜେପି କୃଷକ ମୋର୍ଚ୍ଚା ପଶ୍ଚିମ ଓଡ଼ିଶାର 12 ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ବଲପୁର ସହରରେ ଥିବା ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସଭାପତିତ୍ୱରେ ବୈଠକଟି ଅନୁଷ୍ଠିତ। ବୈଠକରେ ବିଜେପି ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ମୁଖ୍ୟ ଅତିଥି ରୂପେ ଯୋଗଦାନ। ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଆସନ୍ତା ଜାନୁଆରୀ 12 ତାରିଖ ଦିନ ଓଡ଼ିଶାର ସମସ୍ତ ଉପଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ନିଷ୍ପତ୍ତି। ଉପଯୁକ୍ତ ବ୍ୟବସ୍ଥା ପାଇଁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ପ୍ରଦାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ପ୍ରକାଶ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ବ୍ୟାପକ ଚାଷୀ ସମ୍ପର୍କ ଯାତ୍ରା ଓ କୃଷକ ପଞ୍ଚାୟତ କରାଯିବା ପାଇଁ ନିଷ୍ପତ୍ତି। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳରେ କୃଷକ କଲ୍ୟାଣକାରୀ ଯୋଜନା ଉପରେ ଗ୍ରାମକୁ ଚାଲ ଅଭିଯାନ କରାଯାଇ ଜନସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି। ବୈଠକରେ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ଚନ୍ଦ୍ରଶେଖର ପଣ୍ଡାଙ୍କର ଯୋଗଦାନ। ଏଥିସହିତ ସୂର୍ଯ୍ୟନାରାୟଣ ମହାପାତ୍ର, ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ମନୋଜ କୁମାର ସାହୁ, ମହେନ୍ଦ୍ର କୁମାର ଠାକୁର, ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁ, ଜିଲ୍ଲା କାର୍ଯ୍ୟକାରିଣୀର ପଦାଧିକାରୀ କେଶରୀ ଦୁର୍ଗା, ଗୋବର୍ଦ୍ଧନ ସାଧୁ, ମାଧବ ସାଏ, ଶିବରାଜ ବେହେରା, ରବୀନ୍ଦ୍ର କୁମାର ଦେଓ, ଯଶବନ୍ତ ସେଠ, ରବୀନ୍ଦ୍ର କୁମାର ପଟେଲ, ରୁଙ୍ଗୁଡ଼ୁ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, ଜନାର୍ଦ୍ଦନ ପଣ୍ଡା, ରାଜା ପ୍ରସାଦ ସାହୁ ପ୍ରମୁଖଙ୍କ ଯୋଗଦାନ। ବ୍ୟୁରୋ ରିପୋର୍ଟ, News 13 ଓଡ଼ିଶା। କିନ୍ତୁ ଆମେ ସମସ୍ତେ ବହୁତ ଅନୁରୋଧ ସମ୍ମୁଖୀନ